ଝାରସୁଗୁଡ଼ା ଏହି ତ ଜୀବନ ଚାରିଟେବଲ୍ ଟ୍ରଷ୍ଟ ତରଫରୁ ସହକବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ପାଳନ କରାଯାଇଥିଲା, ଯେଉଁଥିରେ କି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଲଲିତ ମୋହନ ଦାସ, ଆଉ ଅତିଥି ଭାବେ ଯୋଗ ଦେଇଥିଲେ ବିବେକାନନ୍ଦ ମିଶ୍ର ଆଉ ପ୍ରକାଶ ଚନ୍ଦ୍ର ରାଣା। ପହିଲା ସହକବି ଗଙ୍ଗାଧର ମେହେରଙ୍କ ଫଟୋଚିତ୍ର ପାଖେ ଦୀପ ଜାରି କରି ଶ୍ରଦ୍ଧାଞ୍ଜଳି ଦିଆଯିବାର ପରେ ସବୁ ଅତିଥିମାନେ କବିଙ୍କ ଜୀବନ ବିଷୟଟି ବହୁତ ସୁନ୍ଦର ସୁନ୍ଦର ବକ୍ତବ୍ୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ସଂସ୍ଥାର ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। ଆରତୀ ପଣ୍ଡା, ରାଜଶ୍ରୀ ମେହେର, ପଙ୍କଜିନୀ ରାଉତ କବିତା ପଠନ କରିଥିଲେ। ମିନରବା ପଣ୍ଡା ସଭା ପରିଚାଳନା କରିଥିଲେ। RSSK ବବିତା ମୋଦି ଧନ୍ୟବାଦ ଦେଇଥିଲେ। କବିତା ପଣ୍ଡା, ସୁଜାତା ମିଶ୍ର ନିର୍ଦ୍ଦେଶନା ଦେଇଥିଲେ। ସ୍ମିତା ପତ୍ରୀଙ୍କ ସାଙ୍ଗେ ଅନ୍ୟାନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ଝାରସୁଡ଼ାନୁ ଆଲୋକ ପାଣିଗ୍ରାହୀଙ୍କ ରିପୋର୍ଟ, ସୋନପୁର TV।